ଘଡ଼ଘଡ଼ି ପଡ଼ି ଗୋଟିଏ ପଞ୍ଚାୟତର ତିନି ଜଣଙ୍କ ମୃତ୍ୟୁ। ସୂଚନା ଅନୁଯାୟୀ କୁଦାନଗରୀ ଥାନା ଅନ୍ତର୍ଗତ ଗରଦପୁର ବ୍ଲକ ତଳକୁସୁମା ପଞ୍ଚାୟତର 18 ବର୍ଷୀୟ ଆଶୁତୋଷ ଜେନା, 84 ବର୍ଷୀୟ ପୂର୍ଣ୍ଣଚନ୍ଦ୍ର ଛାଟୋଇ, 60 ବର୍ଷୀୟ ଶିବପ୍ରସାଦ ସାହୁଙ୍କର ମୃତ୍ୟୁ ହୋଇଛି। ତେବେ ପାଟକୁରା ଅଞ୍ଚଳରେ ଗତକାଲି ଅପରାହ୍ନରେ କାଳବୈଶାଖୀ ତାଣ୍ଡବ ରଚିବା ସହ ବଜ୍ରପାତ ହୋଇଥିଲା। ଏହି ସମୟରେ ଘର ବାହାରେ ଥିବା ଓ ଚାଷ ଜମିରେ କାର୍ଯ୍ୟରତ ଥିବା ଏହି ତିନି ଜଣଙ୍କ ଉପରେ ବଜ୍ରପାତ ପଡ଼ି ଦୁଃଖଦ ମୃତ୍ୟୁ ଘଟିଛି। ଘଟଣାସ୍ଥଳରେ ପାଟକୁରା ବିଜେଡି ବିଧାୟକ ପ୍ରାର୍ଥୀ ଅରବିନ୍ଦ ମହାପାତ୍ର ଓ ଯୁବ ବିଜେଡି ସଭାପତି ରାଜେଶ ଦାସ ପାଟକୁରା ମେଡିକାଲରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଥିବା ସୂଚନା ମିଳିଛି। ତିନି ଜଣ ଯାକ ଡେଥ୍ ହେଇଛି, ସବୁଯାକ ତଳକୁସୁମା ପଞ୍ଚାୟତର। ଜଣେ 15 ବର୍ଷର ପିଲାଟେ ଆଉ ଗୋଟେ 84 ବର୍ଷର, ଗୋଟେ 60 ବର୍ଷର। ସେ ଆସିଲା ବେଳକୁ ହିଁ ଡେଥ୍ ହେଇଯାଇଥିଲା। ସେ ଆମର ସିମ୍ପଟମ୍ସ ତ ସେଇଆ କହୁଛି, କାରଣ ବର୍ନ ଇଞ୍ଜୁରୀ ପାଖାପାଖି ଅଛି। ସେ ଛୋଟ ଛୁଆକୁ ମୁଁ ଦେଖିଥିଲି, ଦୁଇ ଜଣ ଯାକ ଯେହେତୁ ପୋଷ୍ଟମର୍ଟମ୍ ପରେ ଆକ୍ଚୁଆଲି କଜ୍ ଜଣାପଡ଼ିବ। ଖୋଦ ଘଟଣା ଯେ ଗୋଟିଏ ଗ୍ରାମ ପଞ୍ଚାୟତରୁ ତିନି ଜଣ ବ୍ୟକ୍ତିଙ୍କର ଜୀବନ ଚାଲିଗଲା। ଚେଷ୍ଟା କରୁଛୁ ଯାହା କାର୍ଯ୍ୟକ୍ରମ, ପରବର୍ତ୍ତୀ କାର୍ଯ୍ୟକ୍ରମ ଯାହା କରିବା ପାଇଁ ଆମେ ସବୁ ସହଯୋଗ ପାଇଁ ସମସ୍ତେ ଲାଗିଛୁ। ତେବେ ଚାଷ ଜମିରେ ମୁଗ ଅମଳ ପାଇଁ ଚାଷୀ ବ୍ୟସ୍ତ ଥିବାବେଳେ ଘଡ଼ଘଡ଼ି ମାରିଥିଲା, ଯାହା ତାଙ୍କ ପାଇଁ କାଳ ସାଜିଥିଲା। ଏ ଘଟଣା ପରେ ସମଗ୍ର ପାଟକୁରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ପାଟକୁରାରୁ ଦେବାଶିଷ ମିଶ୍ରଙ୍କ ରିପୋର୍ଟ, ସୂଚନା ଟିଭି।